ବୋଲି ନାମ ଦେଲ ସେଠାକୁତେ ଶିକ୍ଷା ସହାୟକ ବୋଲାଇଲ 1500 ଟଙ୍କାରେ ଦେ କଟାଇ ମାରିଲ ଓଡ଼ିଶା ଗରିବ ବୋଲି ଡିଣ୍ଡିମ ପିଟିଲ ଗଣ ଶିକ୍ଷକ ସଙ୍ଗେ ଶିକ୍ଷା ସହାୟକ 3 ବର୍ଷ ଖଟିଲେ କନିଷ୍ଠ ଶିକ୍ଷକ ନିୟମିତ ଶିକ୍ଷକଙ୍କୁ କରି ଭାଗ ଭାଗ ଫାଇଦା ଉଠାଉଅଛି ଏ ଶିକ୍ଷା ବିଭାଗ ସମସ୍ତେ ଦେଲେ 42 ଓଡ଼ିଶାରେ ନାହିଁ ଭାଗ କରି ଶିକ୍ଷକଙ୍କୁ 2200 ଦେଇ ଆଉ ଚଳିବ ନାହିଁ ଶୁଣ ହେ ନବୀନ ଦାବି ପୂରଣ ନ କଲେ ହଟିବୁ ନିଜାଣ ଉଛୁର ହେଲାଣି ବେଳ ଭୋକ ଲାଗିଲାଣି ବୁଢ଼ା ଭାତ ଆଣି ନାହିଁ ଲୋ ତୋର ସାହୁଆଣି ଆସ ହେ ବଢ଼ିଆ ବାପା ପଖାଳ ଆଣିଛି ବହୁ ଦୂର ଡାକିଲେଣି ଶୁଖିଲାଣି ତଣ୍ଟି ଆସ ହେ ବଢ଼ିଆ ବାପା ପଖାଳ ବହୁ ଦୂର ଡାକିଲାଣି ଶୁଖିଲାଣି ତଣ୍ଟି ଶୁଣ ଆହେ ପ୍ରାଣ ଧନ ମୋହର ବଚନ ଶିକ୍ଷକଙ୍କ ଦୁଃଖ କଥା କର ହେ ବର୍ଣ୍ଣନ ମୁନା ମୁନା ଦୁହିଁ ଆମର 6 ଦିନ ହେଲା ବିଦ୍ୟାଳୟକୁ ନ ଯାଇ କରୁଛନ୍ତି ପାଲା ଶୁଣଲ ମଣିଆ ବୋହୁ କହୁଅଛି ମୁଇଁ ଯାହା ପଚାରିଲୁ ତୁଇ କହୁଛି ବୁଝାଇ